ଚାଲନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଧାତୁ ଓ ଅଧାତୁ ଉପରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ 25 ମାର୍କ ଜେନେରାଲ୍ ଜିକେ, ଜେନେରାଲ୍ ସାଇନ୍ସରୁ ଆସିବ। ଚାଲନ୍ତୁ, ଟାଇମ୍ ଡେରି ନକରି ଚ୍ୟାନେଲ୍କୁ ଆଗେ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓଟେ ଲାଇକ୍ ମାରିଦେବା, ତାପରେ କ'ଣ ଅଛି ଟପିକ୍ ଜାଣିବା। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଅକ୍ସିଜେନ୍ ସହ ପ୍ରତିକ୍ରିୟାଶୀଳତା ଦୃଷ୍ଟିରୁ କେଉଁଟି ଠିକ୍? ଦେଖନ୍ତୁ, ଏଠି ଚାରିଟା ଅପସନ୍ ଅଛି। ଅକ୍ସିଜେନ୍ ସହିତ ପ୍ରତିକ୍ରିୟାଶୀଳ କରିଥାନ୍ତି ଏମାନେ, କେଉଁଟା ଠିକ୍ ୟା ଭିତରେ କେଉଁ ଅପସନ୍? ଦେଖନ୍ତୁ ପିଲା, ଲକ୍ଷ୍ୟ କରନ୍ତୁ, ଚାରିଟା ଅପସନ୍ ଅଛି, କେଉଁଟା ଠିକ୍? ଅକ୍ସିଜେନ୍ ସହିତ ମାନେ ପ୍ରତିକ୍ରିୟାଶୀଳ ଦୃଷ୍ଟିରୁ କେଉଁଟା ଠିକ୍? ଦେଖନ୍ତୁ ପିଲାମାନେ, ଅପସନ୍ ଏଥିରେ ସଠିକ୍ ଆନ୍ସର୍ ହେଉଛି। କେଉଁ ଧାତୁ ପିଣ୍ଡରୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡ଼୍ ପ୍ରଣୀତ କରାଯାଇଥାଏ? ଆଉ ଥରେ କ୍ୱେଶ୍ଚନ୍ଟେ ପଡ଼ୁଛି, କେଉଁ ଧାତୁ ପିଣ୍ଡରୁ, ସରି, କେଉଁ ଧାତୁ ପିଣ୍ଡକୁ ରୋଷ୍ଟିଂ ପଦ୍ଧତିରେ ଧାତବ ଅକ୍ସାଇଡ଼୍ରେ ପରିଣତ କରାଯାଇଥାଏ? କେଉଁ ଧାତୁ ପିଣ୍ଡକୁ? ପିଲାମାନେ କୁହନ୍ତି, ଆନ୍ସର୍ ଏଥିରେ କ'ଣ ଅଛି? ଏଥିରେ ଦେଖନ୍ତୁ, ସଲଫାଇଡ଼୍। ସଠିକ୍ ଆନ୍ସର୍ ହେଲା ସଲଫାଇଡ଼୍। ସଂଯୋଜନ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ପ୍ରାପ୍ତି ହେବା ପ୍ରବୃତ୍ତି ମୌଳିକର କେଉଁ ଗୁଣକୁ ବ୍ୟାଖ୍ୟା କରିଥାଏ? ପିଲାମାନେ କୁହନ୍ତୁ, ଅପସନ୍ ଚାରିଟା ଅପସନ୍ କେଉଁଟା ସଠିକ୍ ଆନ୍ସର୍ ହେବ? ଦେଖନ୍ତୁ, ଅପସନ୍ ସଠିକ୍ ଆନ୍ସର୍ ହେଉଛି ସି, ପ୍ରତିକ୍ରିୟାଶୀଳତା। କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ, ମାତ୍ର ୟାର ଗୁଣ୍ଡକୁ ନିଆଁ ଶିକାରେ ଛିଞ୍ଚି ଦେଲେ ଜଳିଯାଏ? କେଉଁ ଧାତୁର କୁହନ୍ତି ପିଲାମାନେ? ଏଥିରେ ମାନେ କୁହନ୍ତୁ, କେଉଁ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ନାହିଁ, ମାତ୍ର ୟାର ଗୁଣ୍ଡକୁ ନିଆଁ ଶିକାରେ ଛିଞ୍ଚି ଦେଲେ ଜଳି ଯାଇଥାଏ? ଲୁହା। ରାଇଟ୍ ଆନ୍ସର୍ ବି, ଲୁହାକୁ। ବାୟୁରେ ଥିବା ଜଳୀୟ ଅଂଶକୁ କିଏ ଶୋଷଣ କରିପାରେ? ଚାରିଟା ଅପସନ୍ ମଧ୍ୟରୁ କେଉଁଟା ରାଇଟ୍ ଆନ୍ସର୍? ପିଲାମାନେ ଦେଖନ୍ତୁ, କ୍ୟାଲସିୟମ୍ କ୍ଲୋରାଇଡ଼୍ ବାୟୁରେ ଥିବା ଜଳୀୟ ଅଂଶକୁ ଶୋଷଣ କରିପାରେ। କାହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନଥାଏ? କହୁଛି, କାହାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନଥାଏ କାହାର? Right answer D. କେଉଁଟି ହେଉଛି ଆଲୁମିନିୟମର ଏକ ମୋଟା ଅକ୍ସାଇଡ଼ର ପ୍ରଲେପ ଦେବାର ପ୍ରଣାଳୀ? ରାଇଟ୍ ଆନ୍ସର୍ ସି ପିଲାମାନେ, MgCl2ରେ କ୍ୟାଟିଅନ୍ ଓ ଏୟନ୍ ଯଥାକ୍ରମେ କିଏ? ଏଥିରେ ସଠିକ୍ ଆନ୍ସର୍ ଡି। କେଉଁଥିରେ ବିସ୍ଥାପନ ପ୍ରକ୍ରିୟା ଘଟିବ? ୟା ଭିତରୁ କହୁଛି ପିଲାମାନେ, କେଉଁଥିରେ ବିସ୍ଥାପନ ପ୍ରକ୍ରିୟା ଘଟିବ? Right answer D, MgSO4 plus Na। Right answer D. ପିଲାମାନେ ଦେଖନ୍ତୁ, ଇଏ ତୁମମାନଙ୍କୁ ରହୁଛି କ୍ୱେଶ୍ଚନ୍, ଏଇଟା ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଖାଲି ପ୍ରତିଦିନ ପ୍ରାକ୍ଟିସ୍ ପାଇଁ ତୁମମାନଙ୍କୁ 25ଟି କ୍ୱେଶ୍ଚନ୍ ଦେଉଛି। ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଏକ୍ଜାମ୍ରେ ଆସିବ ୟା ଭିତରୁ। ନିମ୍ନଲିଖିତ କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ତାପ ଉତ୍ପନ୍ନ କରେ? କେଉଁ ଧାତୁଟି? Na। Right answer A. Carbon କେଉଁ ଅପରୂପ ବିଦ୍ୟୁତ ପରିବହନ କରେ? ଗ୍ରାଫାଇଟ୍। ଅମ୍ଳରାଜ କାହାର 6:1 ମିଶ୍ରଣରେ ସୃଷ୍ଟି? ଗାଢ଼ HCl ଓ ଗାଢ଼ NaHNO3। Calcium roasting ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, 13 ନମ୍ବର ରାଇଟ୍ ଆନ୍ସର୍, ଧାତୁ ପିଣ୍ଡକୁ ଧାତବ ଅକ୍ସାଇଡ଼ରେ ପରିଣତ କରିବା। Right answer A. କେଉଁ ଗ୍ରୁପର ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? କେଉଁ ଗ୍ରୁପର ଧାତୁକୁ କାର୍ବନ ବିଜାରଣ ପଦ୍ଧତିରେ ନିଷ୍କାସନ କରାଯାଏ? Right answer B, ZnFeCuPb। ରାଇଟ୍ ଆନ୍ସର୍ ବି ପିଲାମାନେ ଏଥିରେ। Al2O3 ଓ କାର୍ବନ ବିଜାରଣ କାହିଁକି ସମ୍ଭବ ନୁହେଁ? AlC ଠାରୁ CO2 ପ୍ରତି ଆକର୍ଷଣ ଅଧିକ, ସେଇଥିପାଇଁ ସମ୍ଭବ ନୁହେଁ। ପିଲାମାନେ, ଗୋଟିଏ ତାହେଲେ ଗୋଟିଏ ରିକ୍ୱେଷ୍ଟ ମୋର, ପ୍ରତିଦିନ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି, ସେ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, ପ୍ରତିଦିନ ସମସ୍ତ ଟପିକ୍ରୁ ପ୍ରାକ୍ଟିସ୍ କରି ଚାଲନ୍ତୁ। ନିଶ୍ଚିତ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସିଲେକ୍ସନ୍ କ୍ୱେଶ୍ଚନ୍ ରହି ନିଶ୍ଚିତ ଏଇନୁ କିଛି ନା କିଛି ମାର୍କ ପଡ଼ିବ, 25 ମାର୍କ ଆସିବ GS, ଯାହାକି ଜେନେରାଲ୍ ସାଇନ୍ସକୁ ଅଛି। ନିମ୍ନୋକ୍ତ କେଉଁ ଧାତୁର ଗ୍ରୁପ୍ଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? କେଉଁ ଧାତୁର ଗ୍ରୁପ୍ଟି? ଦେଖନ୍ତୁ, ଏଥିରେ ସମସ୍ତ ଉପରସ୍ଥ ସମସ୍ତ ଏଥିରେ ରହୁଛି ସଠିକ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? କେଉଁଟା ଯାହାକି ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? ଉଭୟ ଏ ଆଉ ସି ରାଇଟ୍ ଆନ୍ସର୍। CuAu ଆଉ ଗୋଟେ ହେଲା HgAg, ଏଇ ଦୁଇଟା ରାଇଟ୍ ଆନ୍ସର୍। କେଉଁ ଧାତୁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ଥାଏ? କେଉଁ ପିଲାମାନେ, କେଉଁ ଧାତୁମାନଙ୍କ ଇଲେକ୍ଟ୍ରନ୍ଟା ତ୍ୟାଗ କରିବାର ପ୍ରବୃତ୍ତି ଥାଏ? କେବଳ ଧାତୁର ହିଁ ଥାଏ। ନିମ୍ନୋକ୍ତ କେଉଁଟି ରଷ୍ଟିଂକୁ ବୁଝାଏ ନାହିଁ? କେଉଁଟା ପିଲାମାନେ? ଏଥିରେ 19 ନମ୍ବର ଦେଖନ୍ତୁ, କେଉଁଟା? ଏ ରାଇଟ୍ ଆନ୍ସର୍ ବି ରହେ ପିଲାମାନେ, ଏଇଟା ରଷ୍ଟିଂ ବୁଝେଇ ପାରିବେ ନାହିଁ। ଆଲୁମିନିୟମରୁ ଇନ୍ଧନ ପାତ୍ର ପ୍ରସ୍ତୁତ ହୁଏ। ଆଲୁମିନିୟମ ଇନ୍ଧନର ପାତ୍ର ପ୍ରସ୍ତୁତ, ଏଥିରେ ଏଥିପାଇଁ କାହାର କେଉଁ ଗୁଣ ଦାୟୀ? ଏଥିପାଇଁ କାହାର କେଉଁ ଗୁଣ ଦାୟୀ ପିଲାମାନେ? ଉଭୟ ଏସ୍, ଉତ୍ତମ ତାପ ପରିବାହିତା ଓ ଉଚ୍ଚ ଗଳନାଙ୍କ। ରାଇଟ୍ ଆନ୍ସର୍ ଏ ଆଉ ସି। ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ? ୟା ଭିତରେ କେଉଁଟା ସମ୍ଭବ ନୁହେଁ? ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ମଧ୍ୟରେ କେଉଁଟା ସମ୍ଭବ ନୁହେଁ? ଆଲୁମିନିୟମ ପାତ୍ର ZnSO4 ଦ୍ରବଣ ରଖିବା, ଏଇଟା କେବଳ ସମ୍ଭବ ନୁହେଁ, ଆଉ ସବୁଗୁଡ଼ା ସମ୍ଭବ। CaOCl2 ଏକ କି ପ୍ରକାର ଲବଣ ପିଲାମାନେ? ଅମ୍ଳୀୟ ଲବଣ। ନିମ୍ନୋକ୍ତ କେଉଁ ଧାତୁର ଜଳ କିମ୍ବା ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା ଅନ୍ୟଗୁଡ଼ିକ ଠାରୁ ପୃଥକ? Fe, right answer ବି। ଧାତୁମାନଙ୍କୁ ପ୍ରତିକ୍ରିୟାଶୀଳ ହ୍ରାସ କ୍ରମରେ ସଜାଇଲେ କେଉଁଟି କ୍ରମଟି ଠିକ୍? କିନ୍ତୁ ଏଥିରେ ସମସ୍ତ କ୍ରମଟି ଠିକ୍, ରାଇଟ୍ ଆନ୍ସର୍ ଡି। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କିଏ ସର୍ବାଧିକ ପ୍ରତିକ୍ରିୟାଶୀଳ? Right answer A, Cu।